हेलो नमस्कार रेडियो चॉकलेट 104 एफएम धूमीठा को स्वागत करछी मु आरजे निवी वर्तमान आपनक सहित अछि आमो साही सचिन रे यस आमो साही सचिन रे आज मो सहित जने सचिन अछंती तबे ए जो सचिन अछंती तांको ना होछि विश्वजीत प्रकृत नाटा विश्वजीत आपनकर को साही रो आमो सचिन अछंती आज जाजपुर जिल्ला रो दत्तपुर ग्राम रो अमृतमणि साही रो अमृतमणि साही रो सचिन अछंती आमा सहित सो आपनकर जो क्रिकेट पई मैडनेस पागलामी भल पाइबा ए सब केबेटु स्टार्ट हेतला केमिति स्टार्ट हेतला कहि दियंतु ए सब मोर छोटबेलु स्टार्ट हेतला एक्जेक्टली मने छि को क्लास रे मने पढुतिले सिमिति कहि परिबिनि त देखिबा गले से पंचम षष्ठ आडु जेतेबेला आमे स्कूल को जाउ बैग कांधरे पके हमर हाथ धरिक हाथ लउ जो कांधवाला बैग पिला माने पकोजन से बैग नै जिमते हाट को जो जानते सौदा करने सौदा कला भाला जो बैग सेम तो बैग नहीं जाऊ मु देखी पिला माने क्रिकेट खेल कहीं के जाने मत लगे ना ना मुझे जगह रखा कथा देखा कि बैटिंग किए कर कड़े बड़े कौशल जाए ठिया देखी देखिए भाई मत पूरा मुझे खेल मोर टार्गेट है कमि बैटिंग करी तो बोधे से बैटिंग प्रति गोटे विकनेस मोर आढ़िया बैटिंग क ओके दैट मीन्स जेते बेले आपण जानती मैदान को सेते बेले अमृतमणि साही रो लोक माने कोन कोनती आमा साही सचिन आसिला ता माने बैटिंग जेते बेले भी आपण करु थांती इंती केबे हेई छी गोटे मैच चलथिबो आ टीम बहुत प्रेशर रे थिबो जितिबो न जितिबो किछि जणा नथिबो आ आपण जिते दे छथि आ सेमते हेई छी दुईटी गाम भीतर मैच चलथाय आमोगा आ गोटे पाखो पड़ोसी गा अच्छा ସେଥିରେ ଗାଁ ଭିତରେ ଗୋଟେ ଷ୍ଟେଟ ଲେବୁଲ ର ଗୋଟେ ପିଲା ଆସି ବୋଲିଂ କରୁଥାଏ ଯୋଉମାନେ ଆମ ଗାଁର ଭଲ ଭଲ ବ୍ୟାଟ୍ସମ୍ୟାନ୍ ସେମାନଙ୍କୁ ଗୋଟେ ଗୋଟେ ବୋଲରେ ଗୋଟେ ଗୋଟେ ବୋଲରେ କ୍ଲିନ୍ ବୋଲ୍ଡ ତ ସମସ୍ତେ କହିଲା କଣ ଆଜି ଆମେ ହାରିଯିବା ସେତେବେଳେ ଆମେ ସେମିଫାଇନାଲରେ ଥାଉ ଆଉ ମୁଁ ମୋର ଟାର୍ଗେଟ ହଉଛି କେମିତି ସେ ଆଉଟ ହେଲେ ମୁଁ ବ୍ୟାଟିଂ କରିବି ମୁଁ ଆଉ କିଛି ମୋ ମାଇଣ୍ଡରେ ନାହିଁ ମାନେ ନିଜ ଟିମ୍ର ପିଲା ସେ ଆଉଟ ହେଲା ମାନେ ଆପଣ ଯିବେ ନିହାତି ଆଚ୍ଛା ମୋ ମାଇଣ୍ଡରେ ମୁଁ ଖାଲି ଚୁଙ୍ଗୁ ମୁଁ ହଉଛି କେମିତି ମୁଁ ଯିବି ଜଣେ ଆଉଟ ହେଇକି ଆଇଲା ଜଣେ ଗଲା ଜଣେ ଆଇଲା ଜଣେ ଗଲା ମୁଁ ଖାଲି ଏମିତି ମୁଁ ଅନୁଭୂ ଥାଏ ସିଏ ଆଇଲା ଇଏ ଗଲା ସିଏ ଆଇଲା ଇଏ ଗଲା ମୁଁ କେତେବେଳେ ଯିବି ଠିକ ଗୋଟେ ବ୍ୟାଟ ଧରିଲି ଧରିକି ଚୁପଚାପ ବସିଲି ଦେଖିଲି ଜଣେ ଆଉଟ ହେଇଗଲା ଫଟକିନା ଦୌଡ଼ିଗଲି ପଛଟା କହୁଛନ୍ତି ଆରେ ଏଇଟା ତୋ ପାଳି ଆସିନି ରହିଯା ରହିଯା ସେତେବେଳକୁ ଛଅଟା ଖଣ୍ଡ ୱିକେଟ ପଳେଇଲାଣି ଆଉ ମୁଁ ଗଲି ବ୍ୟାଟିଂ କଲି ସେ ଷ୍ଟେଟ ଲେବୁଲର ଯୋଉ ପିଲାଟି ଆସିକି ବୋଲିଂ କରୁଥିଲା ସେ ମତେ ବଲ୍ ପକେଇଲା ସେ ଫାଷ୍ଟ ବଲ୍ ମୁଁ ତାକୁ ଛକା ବାଡ଼େଇଥିଲି ଆରେ ତାପରେ କଣ ତାପରେ ସଙ୍ଗେ ସଙ୍ଗେ ପିଲାମାନେ ଆମର କ୍ଲାପିଂ କଲେ ବଢିଆ ବଢିଆ ଯୋଉମାନେ କହିଥିଲେ ରହିଯା ସେଇମାନେ ହାତ ଦେଖେଇ କହିଲେ ବଢିଆ ବଢିଆ ଆଉ ଗୋଟେ ଏନର୍ଜି ମିଳିଲା ଆଉ ତାପରେ କଣ ହେଲା ମାନେ ମ୍ୟାଚ୍ ଜିତିଗଲେ ସେଦିନର ହଁ ସେଦିନ ମ୍ୟାଚ୍ ଜିତିଲୁ ଆଉ ସେଇଦିନ ଆମ ଗାଁର ପିଲାମାନେ ଯୋଉମାନେ ମତେ ପଚାରନ୍ତିନି ସେମାନେ ଆସି ଟେକିଲେ କଣ ଖାଇବୁ କହ ଆରେ ବା ବିସ୍କିଟ ବିସ୍କିଟ ସବୁ ଦେଲେ ଖାଇଲୁ ଟୋଟାଲ ଲାଇମ୍ ଲାଇଟ କୁ ଆସିଗଲେ ସେଇଦିନ ଆଚ୍ଛା ଏବେ ମୁଁ ଯେତିକି ମାନେ ଜାଣିବାକୁ ପାଇଲି କି ଆପଣ ଜଣେ କଳାକାର ବି ଡିରେକ୍ସନରେ ଆପଣ ୟୁନିଭର୍ସିଟିରେ ଏବେ କମ୍ପ୍ଲିଟ କରିକି ଆସିଲେ ଡିଗ୍ରୀ ତା ସହିତ ଗୋଟେ ନୂଆ ସିନେମାରେ ବି ଆପଣ ପାର୍ଟ ହେବାକୁ ଯାଉଛନ୍ତି ମାନେ ଡିରେକ୍ସନ ଦେଇଛନ୍ତି ଆଗେନ୍ କଳାକାରର ଦୁନିଆ ଆପଣଙ୍କର ହେଇଯାଇଛି ଏହି ସବୁ ଭିତରେ କ୍ରିକେଟ ଖେଳିବାକୁ ସମୟ ମିଳେ ମିଳେ ରେଗୁଲାରଲି ତ ମିଳେନି ତଥାପି ମଝିରେ ମଝିରେ କେତେବେଳେ କେମିତି ମିଳେ ମୁଁ ଯୋଉଟା ରହୁଛି ମୋ ଘର ପାଖରେ ଅଛି ଓଲ୍ଡ ଏଜ୍ କଲୋନୀ ୟୁନିଟ୍ 4 ସେଠିକି ଯାଉ ସେଠି ସାଙ୍ଗମାନେ ଖେଳନ୍ତି ଫୋନ୍ କରନ୍ତୁ ବି ଆଚ୍ଛା ସାର୍ ଆଜି ଫାଙ୍କା ଅଛନ୍ତି ଆସିବେ ଖେଳିବା ପାଇଁ ମୁଁ ବହୁତ ଭଲରେ ଆମେ ଦେଖେଇଲ ମୁଁ 10-15 ମିନିଟ୍ରେ ଯାଉଛି ଯାହା ବି କାମ ଥିବ ମୁଁ ଅଧଘଣ୍ଟାଟେ ଘଣ୍ଟାଟେ ପାଇଁ ବ୍ରେକ୍ କରିଦିଏ ମାନେ ଖେଳ ସହିତ କେବେ କମ୍ପ୍ରମାଇଜ ହେଇପାରିବନି କି ଆଗକୁ ବି ହବନି ବୋଲି ଚାନ୍ସ ନାହିଁ କହିବାକୁ ଗଲେ କ୍ରିକେଟକୁ ମୁଁ ବହୁତ ଭଲ ପାଏ କ୍ରିକେଟକୁ ଗୋଟେ ମୋର କହିବାକୁ ଗଲେ ଗୋଟେ ପାର୍ଟ କରିଦେଇଛି ଜୀବନର ଗୋଟେ ପାର୍ଟ ହେଇଯାଇଛି ଡେଫିନେଟଲି ବୋଧେ ଭଗବାନଙ୍କର ସେଟା ନିର୍ଦ୍ଦେଶ ନୁହେଁ ମୁଁ ବର୍ତ୍ତମାନ ଗୋଟେ ଅଲଗା ଲାଇନକୁ ଯାଉଛି ନାଇଁ ନାଇଁ ସେମିତି ଭାବନ୍ତୁନି ଭଗବାନ ଯଦି ଆଶୀର୍ବାଦ କରନ୍ତି ତା ସହିତ ଏଇଟା ବି ଚାଲିପାରିବ ଆଣ୍ଡ ମୁଁ ତ ୱିଶ୍ କରିବି ଆପଣ ଏମିତି କ୍ରିକେଟ ଖେଳୁଛନ୍ତି ବାଇ ଦ ୱେ ଆଉ ଗୋଟେ ଜିନିଷ ପଚାରିବାକୁ ଭୁଲିଗଲି ଯେ ଆପଣଙ୍କର ଇନ୍ସପିରେସନ କିଏ ଲାଇକ ସଚିନ ତ ସମସ୍ତଙ୍କ ପାଇଁ କ୍ରିକେଟ ହେଉଛନ୍ତି ସେ ଭଗବାନ ଯାହା ଆପଣ କହିଲେ ବେତାଜ ବାଦଶା ବଟ କ୍ରିକେଟରେ ଆପଣଙ୍କୁ ଆଉ କିଏ ଇନ୍ସପାୟାର କରିଛନ୍ତି ସତ କଥା ହେଉଛି ଏହା
ମୁଁ କେବେ କାହା ପାଖରୁ ଇନ୍ସପାୟାର ହେଇନି। ମତେ ଭଲ ଲାଗେ କ୍ରିକେଟ ଖେଳିବାକୁ, ମୁଁ କ୍ରିକେଟ ଖେଳେ ସେତିକି, ଅଧିକ କିଛି ନାହିଁ। ଯେ ସିଏ ଭଲ ଖେଳୁଛି ଇଏ ଭଲ ଖେଳୁନି ସେମିତି ଜମା ନାହିଁ। ଆଉ କ୍ରିକେଟ ଖେଳ ହଉଥିବ ମୁଁ ବସିକି ଦେଖୁଥିବି। ମାନେ ସବୁ ପ୍ଲେୟାର ମାନଙ୍କୁ ଆମ ଟିମ୍ ର ଭଲ ପାଆନ୍ତି ଆପଣ? ସମସ୍ତଙ୍କୁ, ଏଭ୍ରି ୱାନ। ଯେ ସିଏ ଭଲ ଖେଳୁନି ତାକୁ ଭଲ ପାଇବି ନାହିଁ ସେମିତି ନାହିଁ, ସମସ୍ତେ ସମାନ। ଓକେ, ସୋ ଯୋଉ ବି ଜିନିଷକୁ ଆପଣ କରିବା ପାଇଁ ଚାହାନ୍ତି ବା ଭଲ ପାଆନ୍ତି ସେଥିରେ ଯଦି ନିଜକୁ ନେଇ ଆସିଲେ ତାହେଲେ ନିଜେ ହିଁ ନିଜର କମ୍ପିଟିଟର ଆଗେ ହେଇଯିବା ଦରକାର। କାହିଁକିନା ଆଜି ଯଦି 2% ମୁଁ କାମ ଭଲ କରୁଛି ତାହେଲେ କାଲି 4% ହବା ଦରକାର, ହଁ କି ନାହିଁ? ଆଇ ଏମ୍ ସିଓର ଆପଣମାନେ ମୋ କଥାରେ ସହମତ ହେବେ। ବଟ୍ ଆଜି ଆମ ସହିତ ଆମ ସଚିନ ଯେତେବେଳେ ଅଛନ୍ତି, ସଚିନ ମାନେ ବିଶ୍ୱଜିତକୁ ଅଲ୍ ଦ ଭେରି ବେଷ୍ଟ କହିବି ଆଗର ଜର୍ଣ୍ଣି ପାଇଁ। ଯାହା ବି ଆପଣ ଲାଇଫ୍ରେ କରିବାକୁ ଯାଉଛନ୍ତି ବହୁତ ଭଲରେ କରନ୍ତୁ। ଆଣ୍ଡ ୟେସ୍, ସେ ସବୁ ସହିତ କ୍ରିକେଟର ଜର୍ଣ୍ଣି ବି ପୁରା ଏମିତି ଚାଲିଥାଉ, ସବୁବେଳେ ଛକା ଚୌକା ବାଡେଇକି ଆଗକୁ ବଢ଼ନ୍ତୁ। ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ଆମ ସାହି ସଚିନରେ ଆପଣ ଆସିଲେ। ସୋ ବଡିଜ, ଆପଣଙ୍କୁ ବି କହିବି ଯଦି ଆପଣମାନେ ଚାହୁଁଛନ୍ତି ଆମ ସାହି ସଚିନର ପାର୍ଟ ହେବା ପାଇଁ, ରେଡିଓରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆଜ୍ ସଚିନ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବର 8908004 ଆପଣଙ୍କର ନାଁ, ଠିକଣା ଏବଂ କଣ୍ଟାକ୍ଟ ନମ୍ବର ନିଶ୍ଚିତ ଭାବରେ ଲେଖିକି ପଠାନ୍ତୁ। ଆଣ୍ଡ ରେଡିଓ ଚକୋଲେଟ୍ ସବୁବେଳେ ଶୁଣୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ରେଡିଓ ଚକୋଲେଟ୍କୁ ଫିଲ୍ କରୁଥାନ୍ତୁ। ଧୂମ୍ ମିଠା।